କହିବାକୁ ଥିଲା କେତେ କଥା ବନ୍ଧୁ ବାକି ରହିଗଲା ପୁଣି ତମ କଥା ବନ୍ଧୁ ମନେ ପଡ଼ିଗଲା ଜୀବନଟା ଯାଉ ଯାଉ କିଏ ଜାଣେ କେବେ ପୁଣି ଦେଖା ହବ କୋଉ ଜନମରେ କଥା ଥିଲା ତମ ପାଖୁ ନେଇଯିବ ଏ ଭବ ସାଗରୁ ପାରି କରିଦବ ସରିଗଲା ମୋ ସମୟ ଏ ଘନ କାଳରେ କାହିଁ ଗଲା ବନ୍ଧୁ ଓಂ ନମୋ ଭଗବତେ ବାସୁଦେବାୟ ଓಂ ନମୋ ଭଗବତେ ବାସୁଦେବାୟ।